ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ ଖାଲି ବେସନ। ନାଇଁ ନାଇଁ, ମୁଁ ରଖିଛି ନା ରେସିପି। ଦେଖନ୍ତୁ, ଆଜି ଆମେ ବନେଇବା ଶାଗୁ ଚକଟା। ଦେଖନ୍ତୁ, ମୁଁ ଶାଗୁ ଭିଜେଇକି ରଖିଦେଇଛି। ଶାଗୁ ଦେଖନ୍ତୁ, ଗୋଟା ଦେଖାଯାଉଛି, କିନ୍ତୁ ଭାଙ୍ଗିଲେ ଭାଙ୍ଗି ଯାଉଛି। ତା ପାଇଁ ମୁଁ ସେଉ ନେଇଛି ଆଉ ଛେନା ଟିକେ ନେଇଛି। ଦେଖନ୍ତୁ, ତାପରେ ପାଚିଲା କଦଳୀ ନେଇଛି, ଡାଳିମ୍ବ ମଞ୍ଜି ନେଇଛି, ଚିନି ନେଇଛି। ଚିନି ନ ପକାଇଲେ ମିଠା ଲାଗିବନି। ଚିନି ନେଇଛି ଆଉ ଅଙ୍ଗୁର କୋଳି ନେଇଛି। ଆପଣ ନଡ଼ିଆ, ବାଦାମ ଆଉ କାଜୁ ଏସବୁ ବି ପକାଇ ପାରିବେ। ମୁଁ ଏସବୁ ପକାଇନି, ସ୍କିପ୍ କରିଦେଇଛି। ଦହି ବି ପକାଇ ପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପକାଇବେ। ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା। ଏବେ ଗୋଟେ ତସଲାକୁ ମୁଁ ଢାଳିଦେଲି ଶାଗୁ। ସେଥିରେ ଆଗ ଚିନି ପକାଇଦେଲି। ଚିନିଟା ଭିଜିବାକୁ ଟିକେ ସମୟ ଲାଗିବ, ସେଥିପାଇଁ ଚିନି ପକାଇକି ମିକ୍ସ କରିଦେଲି। ଏବେ ସେଥିରେ ପକାଇବା ସେଉ, ତାପରେ ପକାଇବା ଡାଳି, ଛେନା। ଛେନା କଦଳୀ ଚକଡ଼ି ପକାଇବେ, କାରଣ କଦଳୀ କାଟିକି ପକାଇଲେ ମିକ୍ସ ହେବନି, ଭଲ ଲାଗିବନି ଖାଇବାକୁ। ସେଥିରେ ଡାଳିମ୍ବ ମଞ୍ଜି ପକାଇଲି ଆଉ ଅଙ୍ଗୁର କୋଳି ପକାଇଲି। ଏବେ ସେଟାକୁ ମିକ୍ସ କରିଦେବା। ଆପଣ ଏଇ ଯେଉଁ ଚକଟାଟା ଯେକୌଣସି ଓଷାରେ ଖାଇପାରିବେ। ଏବେ ସେଥିରେ ମୁଁ ଲୁଣ ପକାଇଦେଲି। ଆପଣ ଯଦି ଲୁଣ ପକାଇବେ ଭଲ କଥା, ନହେଲେ ଏମିତି ବି ଖାଇବେ। ଏମିତି ଖାଇଲେ ଟିକେ ପାଣିଚିଆ ଲାଗିବ। ଏବେ ଆମର ଦେଖନ୍ତୁ, ରେଡ଼ି ହେଇଗଲା ଶାଗୁ ଚକଟା। ଦେଖନ୍ତୁ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ଏବେ ଆମର ବିଭିନ୍ନ ଓଷା ବ୍ରତରେ ଖାଇବାକୁ ରେଡ଼ି ହେଇଗଲା ଶାଗୁ ଚକଟା। ରହୁଛି।